ଏଠାରେ ଉପସ୍ଥିତ ହୋଇଥିବା ସମସ୍ତ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ଶୁଭେଚ୍ଛା। ଆଜି ପ୍ରକୃତରେ ଏକ ଆନନ୍ଦର ଦିବସ ଅଟେ। ଆଜି ପ୍ରକୃତରେ ଏକ ଖୁସିର ବିଷୟ ଅଟେ, କାରଣ ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁ। ଆଜି ହେଉଛି ବିଜୟ ଯାତ୍ରା, ଯୀଶୁଙ୍କର ବିଜୟ ଯାତ୍ରା। ଏଥି ନିମନ୍ତେ ମୁଁ ରଖିଛି ଆଜିର ପ୍ରସଙ୍ଗର ନାମ, ଯୀଶୁଙ୍କ ନାମରେ ବିଜୟ ଅଛି। ହାଲେଲୁୟା! ଯୀଶୁଙ୍କ ନାମରେ ବିଜୟ ଅଛି। ଯେଉଁମାନେ ଯୀଶୁଙ୍କ ସହିତ ଯାତ୍ରା କରନ୍ତି, ସେମାନଙ୍କ ଜୀବନରେ ବିଜୟ ଆସେ। ଯେଉଁମାନଙ୍କ ଜୀବନରେ, ଯେଉଁମାନଙ୍କର ପରିବାରରେ, ଯେଉଁମାନଙ୍କର ବନ୍ଧୁମାନଙ୍କ ଠାରେ ସମସ୍ୟା ଅଛି ଭାବୁଛନ୍ତି, ଆଜି ଯେତେବେଳେ ମୁଁ ବାକ୍ୟ ଅନୁଧ୍ୟାନ କରୁଥିଲି, ଚିନ୍ତା କରୁଥିଲି, ଅନେକ କିଛି ବିଷୟ ପ୍ରଭୁ ମୋ ହୃଦୟରେ ନୂଆ ନୂଆ ବିଷୟ ଆଣୁଥିଲେ। ପ୍ରଥମ ବିଷୟ ହେଲା, ବର୍ତ୍ତମାନ ଯୋଉ ବିଜୟ ଯାତ୍ରା, ଖଜୁରୀ ବାହୁଙ୍ଗା ଉତ୍ସବ, ଖଜୁରୀ ପର୍ବ ବୋଲି ଯୋଉ ଆମେ ପାଳନ କରୁଅଛୁ, ଏହା ଯୀଶୁଖ୍ରୀଷ୍ଟଙ୍କ ସମୟରେ ଯିହୁଦୀମାନେ ଜିରୁସାଲାମ ମନ୍ଦିର ନିକଟକୁ ଯାଉଥିଲେ, କାରଣ ସେ ସମୟ ଗୋଟେ ପର୍ବର ସମୟ ଥିଲା, ନିସ୍ତାର ପର୍ବ। ସେ ପର୍ବକୁ ସ୍ମରଣ କରି ଦେଶ ବିଦେଶରେ ଥିବା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନେ, ଯିହୁଦୀ ମାନେ ଜିରୁସାଲାମ ମନ୍ଦିର ନିକଟକୁ ଯାଉଥିଲେ, କାରଣ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ କି ଯିହୁଦୀ ମାନେ, ପରମେଶ୍ୱରଙ୍କର ମନୋନୀତ ପରିବାର ବ୍ୟକ୍ତିମାନେ ମିଶର ଦେଶରେ ବାଣିଜ୍ୟ ଭାବରେ କାମ କରୁଥିଲେ, ଦାସତ୍ୱ ଭାବରେ କାମ କରୁଥିଲେ, ନିଜସ୍ୱର ସ୍ୱାଧୀନତା ନଥିଲା, ନିଜସ୍ୱର ବ୍ୟକ୍ତିତ୍ୱ ନଥିଲା, ସେ ସମୟରେ ପ୍ରଭୁ ଆମମାନଙ୍କର ପ୍ରିୟ ନେତା, ଆମମାନଙ୍କର ପ୍ରିୟ ଭବିଷ୍ୟତ ବକ୍ତା, ପରମେଶ୍ୱରଙ୍କର ମହାନ ନେତା, ଯିଏକି ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ପ୍ରତିଜ୍ଞା ଦେଶକୁ ପ୍ରବେଶ କରିବାରେ ସାହାଯ୍ୟ କରିଥିଲେ, ମୋଶାଙ୍କ ନେତୃତ୍ୱରେ ଶେଷ ମାରି ପଠେଇଥିଲେ। ସେ ମାରି ହେଲା, ଯେଉଁ ଗୃହରେ ମେଷର ରକ୍ତ, ପବିତ୍ର ମେଷର ରକ୍ତ ନାହିଁ, ସେଇ ଗୃହରେ ମୃତ୍ୟୁ ସୁନିଶ୍ଚିତ ହେବାକୁ ଯାଉଥିଲା। ଏଥିପାଇଁ ଯେତେ ଜିରୁସାଲାମର ଲୋକମାନେ, ଯିହୁଦୀମାନେ, ଯେଉଁମାନେ କି ମିଶର ଦେଶରେ ରହୁଥିଲେ, ତାଙ୍କ ଘର ସାମ୍ନାରେ ଏକ ମେଷକୁ କରି, ଯୋଉ ମେଷର କି କୌଣସି ପ୍ରକାର ରୋଗ ନଥିଲା, କୌଣସି ପ୍ରକାର ଦାଗ ନଥିଲା, ନିଖୁନ୍ତ ମେଷକୁ ବଧ କରିକି ତାଙ୍କ ଗୃହର ଦ୍ୱାର ନିକଟରେ ସେ ରକ୍ତକୁ ଲିପିଥିଲେ, ଲିପିବଦ୍ଧ କରୁଥିଲେ ଏବଂ ପରମେଶ୍ୱରଙ୍କର ଦୂତ ଆସିକି ସେ ଗୃହକୁ ପ୍ରବେଶ କରିକି ସେମାନଙ୍କର ମୃତ୍ୟୁରୁ ସେମାନଙ୍କୁ ବଞ୍ଚଉଥିଲେ ଏବଂ ଶେଷରେ ହଜାର ହଜାର ମିଶରୀୟ ଲୋକମାନଙ୍କର ପ୍ରଥମ ଜାତର ସନ୍ତାନମାନେ ମୃତ୍ୟୁବରଣ କରିଥିଲେ। ସେଇଦିନ ଫାରୋ ରାଜା ନିଷ୍ପତ୍ତି କଲେ ଯେ ପ୍ରତ୍ୟେକ ଯିହୁଦୀ ମାନଙ୍କୁ ମିଶର ଦେଶରୁ ଆମେ କଣ କରିଦେବା? ବାହାର କରିଦେବା, ବିଜୟ ଦେବା। ବିଜୟ ଆରମ୍ଭ ହୋଇଥିଲା ସେଇ ଦିନ ଠାରୁ। ହାଲେଲୁୟା! ଆଉ ସେଇ ଦିନକୁ ସ୍ମରଣ କରିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କ ସମୟରେ ହଜାର ହଜାର ବର୍ଷ ପରେ ମଧ୍ୟ, ଯେତେବେଳେ ସ୍ୱୟଂ ପରମେଶ୍ୱର ପିତା, ଯିଏକି ଏଇ ପୃଥିବୀ ସୃଷ୍ଟି କରିଛନ୍ତି, ଯିଏକି ଆପଣମାନଙ୍କୁ ସୃଷ୍ଟି କରିଛନ୍ତି, ସେ ପରମେଶ୍ୱର ଯେତେବେଳେ କି ଏଇ ଧରା ପୃଷ୍ଠକୁ ଆସିଥିଲେ, ସେ ସମୟରେ ମଧ୍ୟ ଦେଶ ବିଦେଶରୁ ଲୋକମାନେ ଆସିକି ପରମେଶ୍ୱରଙ୍କର ପ୍ରଶଂସା କରିବା ପାଇଁ ଆସିଥିଲେ। ସେଇ ସମୟର ଯାତ୍ରା ଏଇ ବିଜୟ ଯାତ୍ରା। ସେ ସମୟରେ ଜିରୁସାଲାମ ଏବଂ ଜିହୁଦା ପ୍ରଦେଶ, ସେଇ ଅଞ୍ଚଳକୁ ରୋମୀୟ ସୈନିକମାନେ, ରୋମୀୟ ସମ୍ରାଟ ରାଜତ୍ୱ କରୁଥିଲେ। ରାଜତ୍ୱରେ ଯିହୁଦୀମାନଙ୍କ ପ୍ରତି, ଇସ୍ରାଏଲ ଲୋକମାନଙ୍କ ପ୍ରତି ଅନେକ ଅତ୍ୟାଚାର କରାଯାଉଥିଲା। ମୋଟା ମୋଟା ଟଙ୍କାର କର ଆଦାୟ କରୁଥିଲେ। ସ୍ୱାଧୀନତା ନଥିଲା, ଲୋକମାନଙ୍କୁ ହଇରାଣ ହରକତ କରୁଥିଲେ। ଏ ରୋମୀୟ ସାମ୍ରାଜ୍ୟର ଶାସନକୁ କଷ୍ଟ ଭୋଗି କାନ୍ଦି କାନ୍ଦି ଏକ ତ୍ରାଣକର୍ତ୍ତା ପାଇଁ ଅପେକ୍ଷା କରୁଥିଲେ ଯିହୁଦୀ ମାନେ, ଜେରୁସାଲାମରେ। କାରଣ ବର୍ଷ ବର୍ଷ ଧରି ସେମାନଙ୍କ ପ୍ରତି ଅତ୍ୟାଚାର ହେଉଥିଲା, ବର୍ଷ ବର୍ଷ ଧରି ସେମାନଙ୍କ ପ୍ରତି ନିର୍ଯାତନା ହେଉଥିଲା, ବର୍ଷ ବର୍ଷ ଧରି ସେମାନଙ୍କ ପ୍ରତି ଅପମାନ ହେଉଥିଲା। ସ୍ୱାଧୀନତା ହରାଇଥିଲେ, ସ୍ୱାଧୀନତାକୁ ଅପେକ୍ଷା କରିଥିଲେ ଯିହୁଦୀ ମାନେ, ଇସ୍ରାଏଲର ଲୋକମାନେ, ଜେରୁସାଲାମ ନିବାସୀ। ସେ ସମୟରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ଗଧ ଉପରେ ବସି ଜେରୁସାଲାମ ମନ୍ଦିର ନିକଟକୁ ପ୍ରବେଶ କରୁଥିଲେ। ପ୍ରଭୁ କହିଲେ ତାକୁ ବିଜୟ ଯାତ୍ରା। ହାଲେଲୁୟା, ହାଲେଲୁୟା। ଏ କଥା ମୁଁ କହିବା ପାଇଁ ଚାହୁଁଛି, ନିସ୍ତାର ପର୍ବ ଦିନ ଯେଉଁମାନେ କି ତାଙ୍କ ଦ୍ୱାରରେ ସେ ପବିତ୍ର ରକ୍ତକୁ ଲଗେଇ ନଥିଲେ, ଲିପି ନଥିଲେ, ରଙ୍ଗ ଦେଇ ନଥିଲେ, ସେମାନଙ୍କ ଗୃହରେ ମୃତ୍ୟୁ ପ୍ରବେଶ କରିଥିଲା। ସେହିପରି ବିଜୟ ଯାତ୍ରା ଦିବସରେ ଅନେକ କହୁଥିଲେ, "ହୋସାନା, ହୋସାନା, ଯେ ଏହି ପରମେଶ୍ୱରଙ୍କ ନାମରେ ଆସୁଛନ୍ତି, ହୋସାନା, ଧନ୍ୟ ତାଙ୍କ ନାମ।" ଏଇ ପ୍ରକାର ପ୍ରଶଂସା କରାଯାଉଥିଲା। କାହିଁକି? ସେମାନେ ଚାହୁଁଥିଲେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଏକ ନୂଆ ରାଜା ଆସୁଛି, ଯିଏକି ଆମକୁ ଶାସନ କରିବ, ଯିଏକି ଆମକୁ ଆଉ ନିର୍ଯାତନା କରିବ ନାହିଁ, ଯିଏକି ଆମକୁ ଆଉ କର ମାଗିବ ନାହିଁ, ଯିଏକି ଆମକୁ ସମସ୍ୟା ଦେବ ନାହିଁ। ଆମେ ସ୍ୱାଧୀନ ଭାବରେ ରହିପାରିବା, ଏ ରୋମୀୟ ସୈନିକମାନଙ୍କ ଠାରୁ ଆମେ ମୁକ୍ତି ଲାଭ କରିପାରିବା। ପ୍ରିୟ ବନ୍ଧୁଗଣ, ପୁନର୍ବାର ଏ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଗୃହରେ ରକ୍ତର ରଙ୍ଗ ନଥିଲା ବା ରକ୍ତକୁ ଲିପା ଯାଇ ନଥିଲା, ସେଇ ଗୃହରେ ମୃତ୍ୟୁ ହୋଇଥିଲା। ଏ ବିଜୟ ଯାତ୍ରା ଦିନ ଶହ ଶହ ଲୋକମାନେ, ବିଜୟ ଯାତ୍ରାରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଦେଖୁଅଛୁ। ପ୍ରଥମ ବିଷୟ ହେଲା, ଆମେ ଦେଖୁଅଛୁ ଯେ ବାହୁଙ୍ଗା ଧରି ଯୀଶୁଙ୍କୁ କଣ କରୁଥିଲେ? ସେମାନେ ଆହ୍ୱାନ କରୁଥିଲେ। ବାହୁଙ୍ଗାର ଅର୍ଥ ହେଲା, ଖଜୁରୀ ବାହୁଙ୍ଗାର ଅର୍ଥ ହେଲା ଯେ ରାଜାମାନଙ୍କୁ, କର୍ତ୍ତାମାନଙ୍କୁ, ପଦପଦବୀରେ ରହୁଥିବା ଲୋକମାନଙ୍କୁ ସେମାନେ ନିମନ୍ତ୍ରଣ କରନ୍ତି। ଆଉ ଗୋଟିଏ ପଦରେ ମଧ୍ୟ ଆମେ ଦେଖୁଅଛୁ, ସେମାନେ ଲୁଗା ବିଛେଇକି ଯୀଶୁଙ୍କୁ ନିମନ୍ତ୍ରଣ କରୁଥିଲେ। ଲୁଗା କାହା ପାଇଁ ବିଛାଯାଏ? ଯେଉଁମାନେ କି ରାଜା, ଯେଉଁମାନେ କି ମହାନ ବ୍ୟକ୍ତିତ୍ୱ ମାନେ। ସେମାନେ ଜାଣିଥିଲେ ଯେ ଯୀଶୁ ନିଶ୍ଚୟ ଗୋଟେ ମହାନ ବ୍ୟକ୍ତି ହୋଇଛି। ସେମାନେ ଲୁଗା ପକେଇକି ପ୍ରଭୁ ସେମାନଙ୍କୁ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଥିଲେ। ସେ ଗୋଟିଏ କଥା ହେଲା ଯେ ମୁଁ ହଉଛି ଏକ ଶାନ୍ତିର ରାଜା, ମୁଁ ହଉଛି ଏକ ଶାନ୍ତିର ପ୍ରତୀକ, ମୋର ରାଜ୍ୟ ସ୍ୱର୍ଗ ରାଜ୍ୟରେ ଅଛି। ପ୍ରଭୁ ସମସ୍ତଙ୍କୁ ଦେଖେଇଲେ ଗୋଟେ ଗଧ ଛୁଆକୁ ନେଇ ସେ ଗଧ ଉପରେ ବସି, ଯୋଉ ଗଧ ଉପରେ କିଏ କିଏ ବି ବସି ନଥିଲେ। ପ୍ରାୟତଃ ଆମେ ଶୁଣୁ ଏବଂ ଜାଣୁ, ରାଜାମାନେ କୋଉ ଉପରେ ବସନ୍ତି? ଘୋଡ଼ା ଉପରେ, ଅଶ୍ୱ ଉପରେ ବସିକି ପୁରା ବହୁତ ତେଜରେ ସେମାନେ ଯାଇକି ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି। କିନ୍ତୁ ପ୍ରଭୁ କଣ କହିଲେ? ଗଧ ଉପରେ ବସିଲେ। ଅନେକ ଆମର ବାପା ମା ମାନେ, ଅନେକ ବଡ ମାନେ, ଅନେକ ଭାଇ ଭଉଣୀ ମାନେ ନିଜର ସାନ ଭାଇ ଭଉଣୀ ମାନଙ୍କୁ ଗଧ ଛୁଆ ବୋଲି କହନ୍ତି। ତୁ ଗଧଟା, ତୁ ଗଧ ଛୁଆ। ଏଇ କଥା କହିବା ପାଇଁ ଚାହୁଁଛି, ପ୍ରଭୁ ସେଇ ଗଧ ଛୁଆକୁ ନେଇକି ବିଜୟ ଯାତ୍ରା କରୁଥିଲେ। ହାଲେଲୁୟା। ଯେଉଁମାନେ ବି ଆଜି ଗଧ ଛୁଆ ପରିସ୍ଥିତିରେ ଅଛନ୍ତି, ଗଧ ଛୁଆର ପରିସ୍ଥିତି ମାନେ ଯେଉଁମାନଙ୍କୁ ବି କିଏ ବ୍ୟବହାର କରିବେ ନାହିଁ, ଯେଉଁମାନଙ୍କୁ କିଏ ଚିହ୍ନିବେ ନାହିଁ। ଅନେକ ସମୟରେ ଆମେ ଦେଖୁ ଯେ ଅନେକ ପୁଅ ଝିଅ ମାନେ, ଅନେକ ଲୋକମାନେ, ଅନେକ ବ୍ୟକ୍ତି ବିଶେଷ ମାନେ ପଦ ପଦବୀରେ ପ୍ରଥମ ମଞ୍ଚରେ, ମଞ୍ଚର ପ୍ରଥମ ସ୍ଥାନରେ ବସିବା ପାଇଁ ଆମେ ଚେଷ୍ଟା କରୁ। କାହିଁକି? ଆମେ ସମସ୍ତଙ୍କର ନିକଟବର୍ତ୍ତୀ ହେଇପାରିବୁ। କିନ୍ତୁ ପ୍ରଭୁ କଣ କଲେ? ଅଶ୍ୱକୁ ବ୍ୟବହାର କଲେ ନାହିଁ, ଗଧ ଛୁଆକୁ ବ୍ୟବହାର କଲେ। ଆପଣ ଚିନ୍ତିତ, ଆପଣ ମାନେ ଦୁଃଖିତ କି? ପ୍ରଭୁ, ମତେ କିଏ ପଚାରୁନାହାନ୍ତି, ମତେ କିଛି ବୁଝୁନାହିଁ, ମୁଁ ଘରର ଗୋଟେ କୋଣେ ପଡ଼ି ରହିଛି, ମତେ କଥା ବୁଝୁନାହିଁ, ମୋର ବ୍ୟକ୍ତିତ୍ୱ ନାହିଁ, ମୋର ପରିଚୟ ନାହିଁ, ମୁଁ ହଜିଗଲା ପରି ଅଛି, ମୋର ବଞ୍ଚିବାର କିଛି ଉଦ୍ଦେଶ୍ୟ ନାହିଁ ବୋଲି ଆପଣ ଭାବୁଛନ୍ତି? ଆଜିର ପ୍ରସଙ୍ଗ ହେଲା, ଯୀଶୁଙ୍କ ନାମରେ ବିଜୟ ଅଛି। ଆଉ ସେଇ ଯୀଶୁ ସବୁଠୁ ଆକର୍ଷଣ ବିଷୟ ହେଲା, ସବୁଠୁ ଏଇଠାରେ ଏକ ଆନନ୍ଦର ବିଷୟ ହେଲା, ଗଧ ପ୍ରାୟତଃ କଣ ପାଇଁ ବ୍ୟବହାର କରାଯାଏ ଆପଣ ଜାଣିଛନ୍ତି? କିଛି ଦିନ ପୂର୍ବରୁ, କିଛି ଦିନ, କିଛି ବର୍ଷ ପୂର୍ବରେ ଆମେ ଆମ ସହରରେ ମଧ୍ୟ ଦେଖୁଥିଲୁ, ଗଧ ଉପରେ କପଡ଼ା ଗୁଡ଼ାକ ଦେଇକି ତାକୁ ନଦୀ ନିକଟକୁ ନିଅନ୍ତି। ଗଧ ପ୍ରାୟ ସାମାନ ବହିବା ପାଇଁ, ଭାର ବହିବା ପାଇଁ ଲୋକ ବ୍ୟବହାର କରନ୍ତି। କିନ୍ତୁ ପ୍ରଭୁ କଣ କଲେ? ବର୍ତ୍ତମାନ ଗଧ ଚାଲିବ, ତା ପୂର୍ବରୁ କପଡ଼ା ଗୁଡ଼ାକ ବିଛାଯିବ। ଗଧ ଉପରେ ପ୍ରଭୁ ବସିଛନ୍ତି ଏବଂ ବାହୁଙ୍ଗା ଧରି ସମସ୍ତେ ନିମନ୍ତ୍ରଣ କରୁଛନ୍ତି। ହାଲେଲୁୟା! ମାନେ ପରମେଶ୍ୱର ଯେଉଁ ଗଧକୁ କି କିଏ ବି ବ୍ୟବହାର କରୁନଥିଲେ, ଯେଉଁ ଗଧ ଛୁଆକୁ କି କିଏ ଚିହ୍ନି ବି ନଥିଲେ, ପରମେଶ୍ୱର ସେଇ ଗଧ ଛୁଆକୁ ବ୍ୟବହାର କରିକି ତା ଉପରେ ବସି ସେ ରାଜା ଭାବରେ ସେ ପ୍ରବେଶ କଲେ, ବିଜୟ ଯାତ୍ରା କଲେ ଏବଂ ପରମେଶ୍ୱରଙ୍କ ସହିତ ଯେଉଁମାନେ ଥିଲେ, ସେଦିନ ସେମାନେ ମଧ୍ୟ ବିଜୟ ଯାତ୍ରା କଲେ। ଆଜି ଯେଉଁମାନେ ପରମେଶ୍ୱରଙ୍କ ସହିତ ଅଛନ୍ତି, ପରମେଶ୍ୱର ଯେଉଁମାନଙ୍କ ସହିତ ଅଛନ୍ତି, ସେଇମାନଙ୍କ ଜୀବନରେ ବିଜୟ ଯାତ୍ରା ହେବ, ବିଜୟ ହେବ, ଜୀବନ ପରିବର୍ତ୍ତନ ହେଇଯିବ। କିନ୍ତୁ ଯଦି ପରମେଶ୍ୱର ଆପଣଙ୍କ ସହିତ ନାହାନ୍ତି, ଆପଣଙ୍କ ହୃଦୟରେ ନାହାନ୍ତି, ତାହେଲେ ଆପଣ ବିଜୟ ନୁହେଁ, ପରାଜୟ ହେବ, କେତେ ବର୍ଷ ହଉନା କାହିଁକି। ଅନେକ ଲୋକମାନେ ସେମାନେ ଚାହୁଁଥିଲେ ପ୍ରଭୁଙ୍କୁ ରାଜା କରିବା ପାଇଁ। ଯଦି ପ୍ରଭୁ ଜିରୁସାଲାମର ରାଜା ହେଇଯାଇଥାନ୍ତେ, ତାହେଲେ ଭାରତର ରାଜା କିଏ ହେଇଥାନ୍ତା? ଯଦି ପ୍ରଭୁ ଭାରତର ରାଜା ହେଇଯାଇଥାନ୍ତେ, ତାହେଲେ ଆମେରିକାର ରାଜା କିଏ ହେଇଥାନ୍ତା? ଅଳ୍ପ ଜ୍ଞାନରେ ଆମେ ସୃଷ୍ଟିକର୍ତ୍ତାକୁ ସୀମିତ କରିବା ପାଇଁ ଚେଷ୍ଟା କରୁ। ପ୍ରଭୁ ଜିରୁସାଲାମର କେବଳ ରାଜା ପାଇଁ ନୁହେଁ, ପରମେଶ୍ୱର ବିଶ୍ୱର ରାଜା, ଏ ପୃଥିବୀର ରାଜା, ସ୍ୱର୍ଗର ରାଜା ଅଛନ୍ତି। ସେ ଆସିଥିଲେ ଆପଣଙ୍କୁ ବିଜୟ ଦେବା ପାଇଁ, ଆପଣଙ୍କର ବଳି ଉତ୍ସର୍ଗ କରିବା ପାଇଁ। ଏଥିପାଇଁ କଥା ମୁଁ କହୁଛି, ପ୍ରିୟ ବନ୍ଧୁଗଣ, ପୁନର୍ବାର କଥା ମୁଁ କହୁଛି ଆପଣଙ୍କୁ, ପରମେଶ୍ୱରଙ୍କର କାର୍ଯ୍ୟ ଆମକୁ ଉଦ୍ଧାର କରିବା ପାଇଁ। ଦେଖନ୍ତୁ, ସେଇଦିନ ସେ ସମୟରେ ସମସ୍ତେ ଯୀଶୁଙ୍କୁ ରାଜା କରିବା ପାଇଁ, ସମସ୍ତେ ଯୀଶୁଙ୍କୁ ନିଜର ରାଜା ଭାବରେ ଗ୍ରହଣ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ନିଜ ହୃଦୟରେ ସ୍ଥାନ ଦେଲେ ନାହିଁ। ତାଙ୍କୁ ହୃଦୟରେ ସ୍ଥାନ ନ ଦେଇଥିବା ସକାଶୁ ଆଉ କିଛି ଦିନ ପରେ ସେଇ ଯୀଶୁଙ୍କୁ, ଯାହାକୁ କି କହିଲେ ହୋସାନା, ଯେ ଯୀଶୁ ଯେ ରାଜାଙ୍କ ନାମରେ ଆସୁଛନ୍ତି, ଯେ ଧନ୍ୟ, ତାକୁ କହୁଛନ୍ତି କ୍ରୁଶରେ ଚଢାଅ। କାହିଁକି? ତୁମ ହୃଦୟରେ ତୁମେ ତାକୁ ସ୍ଥାନ ଦେଇନ। ତୁମେ ଯଦି ଯୀଶୁଙ୍କ ହୃଦୟରେ ସ୍ଥାନ ଦେବ ନାହିଁ, ତାହେଲେ ଅନ୍ଧକାରର ରାଜା ତୁମର ହୃଦୟରେ ରାଜତ୍ୱ କରିବ। ଆଜି ଏହି ସଙ୍ଗୀନ ପ୍ରଶ୍ନ ପରମେଶ୍ୱର ପଚାରୁଛନ୍ତି। ଆପଣଙ୍କର ହୃଦୟରେ ଯୀଶୁଙ୍କୁ ଯଦି ସ୍ଥାନ ଦେବ, ଯେଉଁ ଦିନ ଯେଉଁ ଘରେ ସେ ପବିତ୍ର ରକ୍ତ ଥିଲା, ସେଇ ଗୃହରେ ମୃତ୍ୟୁ ପ୍ରବେଶ କରିପାରିଲା ନାହିଁ। ଆଜି ସେହିପରି ଯେଉଁମାନଙ୍କ ହୃଦୟରେ ଯୀଶୁ ଅଛନ୍ତି, ସେମାନଙ୍କର ହୃଦୟରେ, ସେମାନଙ୍କ ପରିବାରରେ, ସେମାନଙ୍କ ଜୀବନରେ ଏ ଅନ୍ଧକାର ଶକ୍ତି ପ୍ରବେଶ କରିପାରିବ ନାହିଁ। ଯଦି ବା କରିବ, ସେ ପରମେଶ୍ୱରଙ୍କର ବିନା ଅନୁମତିରେ ସେ ପ୍ରବେଶ କରିପାରିବ ନାହିଁ। ଆପଣ ନିଶ୍ଚିନ୍ତ ଭାବରେ ଆପଣ ତାକୁ ପରାଜୟ କରିପାରିବେ, କାରଣ ପରମେଶ୍ୱର ଆପଣଙ୍କ ପାଇଁ ସେ ନିସ୍ତାର ପର୍ବ ଭାବରେ ନିଜର ଜୀବନକୁ ଉତ୍ସର୍ଗ କରିପାରିବେ। ଆଜି ପୁନର୍ବାର ମୁଁ ଏ କଥା କହିବା ପାଇଁ ଚାହୁଁଛି। ଆଜିର ଆମର ମୁଖ୍ୟ ପ୍ରସଙ୍ଗ ହେଲା ଯେ ଯୀଶୁଙ୍କ ଦ୍ୱାରା ବିଜୟ ଅଛି, ଯୀଶୁଙ୍କ ନାମରେ ବିଜୟ ଅଛି। ଆମେ ଦେଖିଛୁ, ଲୂକ ଲିଖିତ ସୁସମାଚାର ତାର 19 ଅଧ୍ୟାୟ 28ରୁ 40 ପଦ ଆମେ ପଢୁଛୁ। ଲୂକ ଲିଖିତ ସୁସମାଚାର 28 ଅଧ୍ୟାୟର, ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟର 28 ପଦରୁ 40 ପଦ ଆମେ ପଢିବା। କେବଳ 30 ପଦ ପଢିବା, 30, 31 ପଢିବା। ହଁ। ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା ସମୟରେ ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ ଯାହା ଉପରେ କେହି କେବେ କେହି କେବେ ବସି ନାହିଁ, ବସି ନାହିଁ, ଏପରି ଗୋଟିଏ ଏପରି ଗୋଟିଏ ଗଧ ଛୁଆକୁ ଗଧ ଛୁଆକୁ ବନ୍ଧା ହୋଇଥିବା ବନ୍ଧା ହୋଇଥିବା ଦେଖିବ। ତାହାକୁ ଫିଟାଇ ତାହାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଫିଟାଉଚାରେ, ତେବେ ଏପରି କହିବ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ହାଲେଲୁୟା! ଚାହୁଁଛି, ଯଦି ପରମେଶ୍ୱର ଆପଣଙ୍କୁ ଯଦି ନେବେ, ପରମେଶ୍ୱର ଯଦି ଆପଣଙ୍କୁ ବ୍ୟବହାର କରିବେ, ତାହେଲେ କୌଣସି ବ୍ୟକ୍ତି ଆପଣଙ୍କୁ ରୋକି ପାରିବ ନାହିଁ। ସେଇଦିନ ସେଇ ଗଧ ଛୁଆକୁ ପ୍ରଭୁ କଣ କଲେ? କହିଲେ ତାଙ୍କ ଶିଷ୍ୟମାନଙ୍କୁ ପଠାଇ, ତୁମେ ଯାଅ, ଏଇ ନଗରର ସମ୍ମୁଖସ୍ଥ ନିକଟକୁ ଯାଅ, ଏକ ଗଧ ଛୁଆ ବନ୍ଧା ଯାଇଥିବ, ତାକୁ ଫିଟାଇ ତୁମେ ନେଇକି ଆସ। ଯଦି କିଏ ପଚାରିବେ, କହିବ ପ୍ରଭୁଙ୍କର ପ୍ରୟୋଜନ ଅଛି। ହାଲେଲୁୟା! ପ୍ରଭୁଙ୍କର ପ୍ରୟୋଜନ ହେଲା। ସେଇଦିନ ଭବିଷ୍ୟତ ବାଣୀକୁ ସଫଳ କରିବା ପାଇଁ ଏବଂ ସେଇ ଗଧ ଛୁଆକୁ ବ୍ୟବହାର କରିବା ପାଇଁ, କାରଣ ଶାନ୍ତିର ରାଜା, ଆମମାନଙ୍କର ରାଜା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା! ସମସ୍ତେ କହିବା ଜୋରସେ, ହାଲେଲୁୟା! ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ, ବିଶ୍ୱାସୀ ବିଶ୍ୱାସିନୀ ମାନେ, ଯୀଶୁଙ୍କ ନାମରେ ବିଜୟ ଅଛି, ଯୀଶୁଙ୍କ ବିନା ପରାଜୟ ଅଛି। ଯୀଶୁଙ୍କ ବିନା ଆପଣ ଶିକ୍ଷା କ୍ଷେତ୍ରରେ ଯଦି କେତେ ନା କେତେ ବିଜୟ କରିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ତରେ ଘଟିବ କେବଳ ପରାଜୟ। ଯୀଶୁଙ୍କ ବିନା କେତେ ଟଙ୍କା ଆଦାୟ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ଅନ୍ତରେ ହେବ ପରାଜୟ। ଯୀଶୁଙ୍କ ବିନା କେତେ ସୌନ୍ଦର୍ଯ୍ୟ ପଛରେ ଧାଇଁବା ପାଇଁ ଚାହୁଁଛନ୍ତି, ଅନ୍ତରେ ହେବ ପରାଜୟ। କେବଳ ଅନ୍ତରେ ଆମକୁ ଜୟ ଦେବା ପାଇଁ ଏକମାତ୍ର ଅନନ୍ତକାଳୀନ ପିତା, ଶାନ୍ତି ରାଜା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି ଆପଣଙ୍କୁ ବିଜୟ ଦେବା ପାଇଁ। ଆଉ ଆଜି ହେଉଛି ସେଇ ଦିବସ। ଆପଣଙ୍କୁ ବିଜୟ ଦେବା ପାଇଁ ପ୍ରଭୁ 2000 ବର୍ଷ ପୂର୍ବରୁ ଆପଣଙ୍କ ପାଇଁ ଏ ବିଜୟ ଯାତ୍ରା କରୁଛନ୍ତି। ଆପଣ କାହିଁ ଭୟଭୀତ ହୁଅନ୍ତୁ? ଆପଣ କାହିଁକି ଚିନ୍ତିତ? ପ୍ରଭୁଙ୍କ ନିକଟକୁ ଆସନ୍ତୁ, ନିଜ ଜୀବନ ପ୍ରଭୁଙ୍କୁ ସମର୍ପଣ କରନ୍ତୁ ଏବଂ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, କାରଣ ପ୍ରେମମୟ ପରମେଶ୍ୱର ପିତା। ସେଦିନ ଲୋକ ଜାଣିପାରିଲେ ନାହିଁ, ସେଦିନ ଲୋକ ଚିହ୍ନି ପାରିଲେ ନାହିଁ ନିଜ ସ୍ୱାର୍ଥ ପାଇଁ। ଅନେକ ସମୟରେ ଆମେ କେବଳ ଯୀଶୁଙ୍କ ନିକଟକୁ ଆସୁ, ପ୍ରଭୁ, ମୁଁ ଋଣ ହେଇଯାଇଛି, ପ୍ରଭୁ, ମୋ ପିଲା ଅସୁସ୍ଥ, ପ୍ରଭୁ, ମୋ ସ୍ତ୍ରୀର ଅଭାବ, ପ୍ରଭୁ, ମୋ ପିଲାମାନେ ମେଡିକାଲରେ ଅଛନ୍ତି, ପ୍ରଭୁ, ମୋ ପିଲାକୁ ଫିସ୍ ଦେଇପାରୁନାହିଁ, ପ୍ରଭୁ, ମୋତେ ଟଙ୍କା ଦରକାର। ଜଗତ ପାଇଁ ପ୍ରଭୁ ଦରକାର। ଏଇ ଭୁଲ 2000 ବର୍ଷ ପୂର୍ବରେ ଜିରୁସାଲାମ ନିବାସୀମାନେ କରିଥିଲେ। ଆମକୁ କେବଳ ଜିରୁସାଲାମର ରାଜା ଦରକାର, ଆମ ହୃଦୟର ରାଜା ଦରକାର ନାହିଁ। ଏଇ ଭୁଲ କରନ୍ତୁ ନାହିଁ। ଯଦି ଏ ଭୁଲ କରିବେ, ତାହେଲେ ଆପଣ ମଧ୍ୟ ପରମେଶ୍ୱରଙ୍କୁ ନିଜ ହୃଦୟରୁ ଅଗ୍ରାହ୍ୟ କରିବେ। ଯୀଶୁ ଯଦି ହୃଦୟରେ ଅଛି, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ହୃଦୟରେ ଅଛନ୍ତି, ତାହେଲେ ସବୁ କିଛି ଆମେ ନିଶ୍ଚିନ୍ତ ଭାବରେ ପାଉଅଛୁ। ଯଦି ଯୀଶୁ ନାହିଁ, ଯୀଶୁଙ୍କ ନାମରେ ସବୁ କିଛି ପାଇବା ପାଇଁ ଚେଷ୍ଟା କରିବା, ତାହେଲେ ପାଇବା ଏବଂ ଯୀଶୁଙ୍କୁ ହରାଇବା, ଶେଷରେ ଅନନ୍ତ ଜୀବନ ହରାଇବା। ଆଜିର ବିଜୟ ଯାତ୍ରାରେ ଏଇ ଗୋଟେ ଭୁଲ ଆମେ କରିବା ନାହିଁ, ଏ ଗୋଟେ ଭୁଲ ଆମେ ପୁନରାବୃତ୍ତି କରିବା ନାହିଁ ଯେ ପ୍ରଭୁ, ମୋ ହୃଦୟକୁ ରକ୍ଷା କର, ଏଇ କଥା ନୁହେଁ। ପ୍ରଭୁ, ମୋତେ ଟଙ୍କା ଦିଅ, ସେଇ କଥା ନାହିଁ। ପ୍ରଭୁ, ମୋତେ ଜ୍ଞାନ ଦିଅ, ସେଟା ପରବର୍ତ୍ତୀ ସମୟରେ। ପ୍ରଭୁ, ମୋତେ ସ୍ୱର୍ଗ ରାଜ୍ୟ ଯିବା ପାଇଁ ମୋତେ ତୁମେ ଆହ୍ୱାନ କର। ତୁମ ସ୍ୱର୍ଗ ରାଜ୍ୟରେ ଯେ ପ୍ରକାର ମୁଁ ପ୍ରବେଶ କରିପାରିବି, ଏଥିପାଇଁ ତୁମେ ମୋତେ ବ୍ୟବହାର କର, ମୋତେ ଶିକ୍ଷା ଦିଅ, ମୋତେ କଢ଼ାଇ ନିଅ, ମୋ ହୃଦୟରେ ବାସ କର। ମୋର କେବଳ ଗୋଟିଏ ରାଜା, ମୋ ହୃଦୟର ରାଜା, ସେ ହେଉଛନ୍ତି ମୋର ରାଜା, ତାଙ୍କ ନାମ ହେଉଛି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା! ଏ ବିଜୟ ଯାତ୍ରାରେ ଆମେ ସମସ୍ତେ ବିଜୟ ହେବା। କି ଦୁଃଖର ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରାରେ ବିଜୟ କରୁଥିଲେ ସେ ସମୟରେ, କିନ୍ତୁ ପରବର୍ତ୍ତୀ ସମୟରେ ହଜାର ହଜାର ଲୋକମାନେ ପ୍ରଭୁଙ୍କୁ ଅଗ୍ରାହ୍ୟ କଲେ। ଆଜିର ବିଜୟ ଯାତ୍ରାରେ ଯଦି ଆମେ ସମସ୍ତେ ପ୍ରଭୁଙ୍କୁ ଗ୍ରହଣ କରିବା ନାହିଁ ହୃଦୟରେ, କି ଯୀଶୁଙ୍କ ଅନୁଷ୍ଠାନରେ ରହିବା, ଚର୍ଚ୍ଚକୁ ଯିବା, ଗୀତ ଗାଇବା, ବାଇବେଲ ପଢିବା, ସମସ୍ତେ ଜାଣିବେ ଆମେ ଜଣେ ଖ୍ରୀଷ୍ଟିଆନ, କିନ୍ତୁ ହୃଦୟରେ ଯଦି ଆମମାନଙ୍କର ବିଜୟର ରାଜା ନାହାନ୍ତି, ତାହେଲେ ଆମେ ପରାଜୟ ହେଇଯିବା। ବିଜୟର ରାଜା, ଆମମାନଙ୍କର ତ୍ରାଣକର୍ତ୍ତା, ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆସନ୍ତୁ ହୃଦୟରେ ଗ୍ରହଣ କରନ୍ତୁ, ନିଜ ଜୀବନ ପରିବର୍ତ୍ତନ କରନ୍ତୁ। ପୁନର୍ବାର ଶେଷରେ ଏ କଥା କହିବା ପାଇଁ ଚାହୁଁଛି, ସେଇ ନିସ୍ତାର ପର୍ବ ଦିନ, ଆଜି ଦିନ ମଧ୍ୟ ବର୍ତ୍ତମାନ ନିସ୍ତାର ପର୍ବ ଚାଲିଛି। ଏ ନିସ୍ତାର ପର୍ବ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଚାଲେ। ଏ ସମୟରେ ହଜାର ହଜାର ଜିହୁଦୀ ମାନେ ଜିରୁସାଲାମକୁ ଯାଉଛନ୍ତି। ବର୍ତ୍ତମାନ ମଧ୍ୟ ନିସ୍ତାର ପର୍ବ ପାଳନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଯିଏକି ନିଜସ୍ୱ ଜୀବନକୁ ଉତ୍ସର୍ଗ କରିକି ନିଜ ପାଇଁ, ଆପଣମାନଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ବଳି ଉତ୍ସର୍ଗିତ ହେଇଗଲେ, ତାହାଙ୍କୁ ଗ୍ରହଣ କରିପାରିଲେ ନାହିଁ। ମୁଁ ଅନେକ ଆମ ଅନୁଷ୍ଠାନର ପୁଅ ଝିଅମାନଙ୍କର ବିଷୟ ମୁଁ ଜାଣିଛି। ଗୋଟେ ଝିଅ ଆମ ଅନୁଷ୍ଠାନରେ ପାଠ ପଢ଼ୁଥିଲା ଆଉ ସିଏ ବହୁତ ଭଲ ଝିଅ ଥିଲା। ବହୁତ ଭଲ ପାଠ ପଢ଼େ, ବହୁତ ସୁନ୍ଦର ଗୀତ ଗାଏ ଏବଂ ମୁଖସ୍ଥ ମଧ୍ୟ ବହୁତ ଭଲରେ କରେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପରିବେଶ ପରିସ୍ଥିତି ଏହି ପ୍ରକାର ହେଲା, ସେ ଅବିଶ୍ୱାସୀ ପୁଅକୁ ନିଜ ଜୀବନରେ ଗ୍ରହଣ କଲେ, ଯଦ୍ୱାରା କି ତାଙ୍କ ଜୀବନରେ ଅସଫଳତା। ଯଦି ପ୍ରଭୁଙ୍କୁ ଆମେ ଦେବା ପ୍ରଥମ ସ୍ଥାନ, ତାହେଲେ ଯିଏ ବି ହଉ ନା କାହିଁ, ଆମ ହୃଦୟରେ କେବଳ ଗୋଟେ ହିଁ ରାଜା, ସେଇ ରାଜା। ଏଇ କଥା ମଧ୍ୟ ପ୍ରଭୁ ସ୍ପଷ୍ଟ କରିଦେଲେ, ମୁଁ ଯେ କେବଳ ଏଇ ଜେରୁସାଲାମର ରାଜା ତା ନୁହେଁ, ମୁଁ ଯେ କେବଳ ମନୁଷ୍ୟମାନଙ୍କର ରାଜା ନୁହେଁ, ସାରା ସୃଷ୍ଟିର ରାଜା ଅଟେ। କେବଳ ଯେ ଲୋକମାନେ ମୋର ପ୍ରଶଂସା କରନ୍ତି ତା ନୁହେଁ, ପୁରା ସୃଷ୍ଟି ମୋର ପ୍ରଶଂସା କରେ। ଯଦି ତୁମେମାନେ, ଏଇ ବ୍ୟକ୍ତିମାନେ, ଯିହୁଦୀମାନେ ଯଦି ମୋର ପ୍ରଶଂସା କରିବାର ବନ୍ଦ କରିଦେବେ, ତାହେଲେ ପଥର ଗୁଡାକ ପ୍ରଭୁଙ୍କର ପ୍ରଶଂସା କରିବେ। ପ୍ରଭୁ ଏଇଠାରେ ଏକ ସ୍ପଷ୍ଟ ଚିତ୍ର ଦେବା ପାଇଁ ଚାହୁଁଥିଲେ। ସିଏ ହଉଛନ୍ତି ସୃଷ୍ଟିକର୍ତ୍ତା, ସିଏ ହଉଛନ୍ତି ମୁକ୍ତିଦାତା, ସିଏ ହଉଛନ୍ତି ଏକମାତ୍ର ଜୀବନ୍ତ ପରମେଶ୍ୱର, ଯିଏକି ସ୍ୱର୍ଗକୁ ପରିତ୍ୟାଗ କରିକି ଏଇ ଧରା ପୃଷ୍ଠରେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ ହୋଇ ବିଜୟ ଯାତ୍ରା କରୁଛନ୍ତି। କିନ୍ତୁ ଫାରୂଶୀ ସାଦୁସୀ ମାନଙ୍କର ଚକ୍ଷୁ ବନ୍ଦ ହୋଇଯାଇଛି, ଦେଖିପାରିଲେ ନାହିଁ ପ୍ରକୃତ ପରମେଶ୍ୱର କିଏ। ଏବଂ ପରମେଶ୍ୱରକୁ କହୁଛନ୍ତି, ତୁମ ଶିଷ୍ୟମାନଙ୍କୁ ବନ୍ଦ କରାଅ, ଏଇ ଲୋକମାନଙ୍କୁ ବନ୍ଦ କରାଅ। କିନ୍ତୁ ପ୍ରଭୁ କହିଲେ, ଯଦି ଏମାନେ ପ୍ରଶଂସା କରିବେ ନାହିଁ, ଯଦି ଏମାନେ ସ୍ତୁତି ବନ୍ଦନା କରିବା ବନ୍ଦ କରିଦେବେ, ତାହେଲେ ପଥର ଗୁଡାକ ପ୍ରଶଂସା କରିବେ। ହାଲେଲୁୟା! ପକ୍ଷୀ ଗୁଡାକ ପ୍ରଶଂସା କରିବେ। ସୃଷ୍ଟି ସୃଷ୍ଟିକର୍ତ୍ତାକୁ ଚିହ୍ନେ ଆଉ ସେଇ ସୃଷ୍ଟିକର୍ତ୍ତା ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ଶେଷରେ ପୁନର୍ବାର ଆଜିର ମୁଖ୍ୟ ପ୍ରସଙ୍ଗ ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହୁଁଛି। ଯୀଶୁଙ୍କ ନାମରେ ବିଜୟ ଅଛି। ହାଲେଲୁୟା! ଯୀଶୁଙ୍କ ଯାତ୍ରା ଆପଣଙ୍କ ଜୀବନରେ ଏକ ବିଜୟ ଆଣିଦେବ। ଯୀଶୁଙ୍କ ଯାତ୍ରା ଆପଣମାନଙ୍କର ପରିବାରରେ ବିଜୟ ଆଣିଦେବ। ଯଦି ଯୀଶୁଙ୍କ ବିନା ଆପଣ ଯାତ୍ରା କରିବା ପାଇଁ ଚାହୁଁଅଛନ୍ତି, ତାହେଲେ ପରାଜୟ ପାଇଁ ପ୍ରସ୍ତୁତ ହେଇଥାନ୍ତୁ। ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ। ଆସନ୍ତୁ, ନିଜ ଜୀବନକୁ ସମର୍ପଣ କରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋ ହୃଦୟର ରାଜା ତୁମେ ହୁଅ। ବିଜୟ ଯାତ୍ରାରେ ମତେ ବିଜୟ କରିବା ପାଇଁ ଚେଷ୍ଟା କର। ଅନ୍ଧକାର ଶକ୍ତିରୁ ବିଜୟ ହେବା ପାଇଁ ଚେଷ୍ଟା କର। ମନ୍ଦ ସ୍ୱଭାବରୁ ଉତ୍ତମ ସ୍ୱଭାବ ପରିବର୍ତ୍ତନ କରିବା ପାଇଁ ମତେ ତୁମେ ସାହାଯ୍ୟ କର। ତୁମ ନିକଟବର୍ତ୍ତୀ ହେବା ପାଇଁ ମତେ ସାହାଯ୍ୟ କର। ତୁମର ଗୌରବ କରିବା ପାଇଁ ତୁମେ ମତେ ସାହାଯ୍ୟ କର ଏବଂ ମୁଁ ତୁମ ସହିତ ଯେଉଁ ପ୍ରକାର ବିଜୟ କରିପାରିବି, ଏଇ ଜଗତକୁ ବିଜୟ କରିପାରିବି, ଏ ପ୍ରଲୋଭନକୁ ବିଜୟ କରିପାରିବି, ଏ ସମସ୍ୟାକୁ ବିଜୟ କରିପାରିବି, ସେଥିପାଇଁ ତୁମେ ମୋ ହୃଦୟରେ ବାସ କର। ଆଜିର ବିଜୟ ଯାତ୍ରାର ପ୍ରସଙ୍ଗ ତୁମେ ଦେଇଥିବାରୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁଙ୍କୁ ପ୍ରଶଂସା କରିବା, କାରଣ ପରମେଶ୍ୱର ଏକ ଜୀବନ୍ତ ପରମେଶ୍ୱର ଅଟନ୍ତି। ଆଜିର ଏଇ ଉପଲକ୍ଷେ, ଆଜିର ଏଇ ପବିତ୍ର ଦିବସ, ଏଇ ଖଜୁରୀ ପର୍ବ ଉପଲକ୍ଷେ, ବିଜୟ ଯାତ୍ରା ପର୍ବ ଉପଲକ୍ଷେ ପୁନର୍ବାର ମୁଁ କଥା କହିବା ପାଇଁ ଚାହୁଁଛି। ଯେଉଁମାନେ ନିଜ ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କରିନାହାନ୍ତି, ଯେଉଁମାନେ ପ୍ରଭୁଙ୍କ ବିନା ଯାତ୍ରା କରୁଛନ୍ତି, ଯେଉଁମାନେ ଜଗତର ପଥରେ ପଥିକ ହେଇକି ଚାଲୁଛନ୍ତି, ଫେରି ଆସ ମୋ ପ୍ରିୟ ବନ୍ଧୁ। ନିଜ ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କର। କାରଣ ପ୍ରଭୁଙ୍କ ବିନା ଆମେ କୋଉଠି ନା କୋଉଠି, ଆମେ କେମିତି ହେଲେ ମଧ୍ୟ ଆମେ ବିନଷ୍ଟ ହେଇଯିବା। ଯଦି ପ୍ରଭୁ ଅଛନ୍ତି, ତାହେଲେ ସବୁ ଅଛି ଆମର। ଯଦି ପ୍ରଭୁ ନାହିଁ ଆମର, ତାହେଲେ କିଏ ନାହିଁ ଆମର, ସମସ୍ତେ ହେଇଯିବେ ପର। ସେଥିପାଇଁ ଆସନ୍ତୁ, ପ୍ରଭୁଙ୍କ ନିକଟରେ ଆମ ଜୀବନକୁ ସମର୍ପଣ କରିବା। ପ୍ରଭୁଙ୍କୁ କହିବା, "ହେ ପରମେଶ୍ୱର ପିତା, ତୁମେ ଯେଉଁ ପ୍ରକାର ବିଜୟ କର ତୁମ ଯାତ୍ରାକୁ, ତୁମେ ଯେଉଁ ପ୍ରକାର ତୁମର କାର୍ଯ୍ୟକୁ, ତୁମର ପ୍ରତ୍ୟେକ ସମାଚାର ପ୍ରତ୍ୟେକ ସ୍ଥାନରେ ପହଞ୍ଚେଇ ନିଜର କାର୍ଯ୍ୟକୁ ସମାପ୍ତ କରିକି କାଲବରୀ କ୍ରୁଶରେ ମୋ ପାଇଁ, ମୋ ପରିବାର ପାଇଁ, ଏଇ ଜଗତ ନିବାସୀ ପାଇଁ ଉତ୍ସର୍ଗିତ ହେଇ ମୃତ୍ୟୁବରଣ କଲ, ସେଇ ପ୍ରକାର ମତେ ମଧ୍ୟ ବିଜୟ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ତୁମେ ଯେଉଁ କାର୍ଯ୍ୟ ପାଇଁ ମତେ ତୁମେ ପଠାଇ ଅଛ ଏଇ ପୃଥିବୀରେ, ସେ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ତୁମେ ମତେ ସାହାଯ୍ୟ କର। ଏହି ସମୟରେ ଆସୁଥିବା ଅନେକ ପ୍ରଲୋଭନ, ଆସୁଥିବା ଅନେକ ପରୀକ୍ଷାକୁ ଯୀଶୁଙ୍କ ନାମରେ ବିଜୟ କରିବା ପାଇଁ ଚେଷ୍ଟା କର। ଯୀଶୁଙ୍କ ନାମରେ ବିଜୟ କରିବା ପାଇଁ ମତେ ସାହାଯ୍ୟ କର ପ୍ରଭୁ। ଏ ସୁନ୍ଦର ସୁନ୍ଦର ପ୍ରସଙ୍ଗ ତୁମେ ଦେଇଅଛ। ଅନେକ ଭାଇ ଭଉଣୀ ମାନଙ୍କର ଜୀବନକୁ ପରିବର୍ତ୍ତନ କରୁଥିବାର ଧନ୍ୟବାଦ। ପ୍ରିୟ ବନ୍ଧୁଗଣ, ପୁନର୍ବାର ଆସନ୍ତୁ, ନିଜ ଜୀବନକୁ ସମର୍ପଣ କରିବା, ପ୍ରଭୁଙ୍କୁ ନିଜ ଜୀବନ ଦେବା, ପ୍ରଭୁଙ୍କୁ ଆମ ହୃଦୟର ରାଜା କରିବା। ସେ ବିଜୟର ରାଜା, ବିଜୟ ଯାତ୍ରା କରୁଥିବା ସେଇ ପରମେଶ୍ୱରଙ୍କୁ ଆସନ୍ତୁ, ଆମେ ତାହାଙ୍କ ସହିତ ବିଜୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା ଏବଂ ପ୍ରଭୁଙ୍କର ଗୌରବ କରିବା। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆପଣଙ୍କୁ, ଆପଣଙ୍କ ପରିବାରକୁ, ଆପଣଙ୍କର ମଣ୍ଡଳୀକୁ, ଆପଣଙ୍କର ସେବା କାର୍ଯ୍ୟକୁ ପ୍ରଚୁର ପରିମାଣର ଆଶୀର୍ବାଦ କରନ୍ତୁ।